ପାଲପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତରେ ଜେମା ସାହୁଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ। ସୂଚନା ଅନୁଯାୟୀ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଗରିବ ନିଃସହାୟଙ୍କ ନିମନ୍ତେ ରନ୍ଧା ଖାଦ୍ୟ ଯୋଗାଇଦେବାକୁ ନିର୍ଦ୍ଦେଶ ଥିଲେ ବି ତାହା କାର୍ଯ୍ୟକାରୀ ହେଉନାହିଁ। ଦୁଇ ଦିନ ହେବ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ 70 ବର୍ଷୀୟ ବିଧବା ଜେମା ଖାଇବାକୁ କାହିଁକି ମିଳିନି ବୋଲି ପଚାରିବାରୁ ରାସନ ଭତ୍ତା କାଟିଦେବାକୁ ଦିଆଯାଉଛି ଧମକ। ଏଭଳି ସ୍ଥିତିରେ କିଛି ପ୍ରୀତିପତିଶୀଳ ବ୍ୟକ୍ତିଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଉକ୍ତ ଘଟଣା ବିଷୟରେ ତଦନ୍ତ ଦାବି କରୁଛନ୍ତି ବଡ଼କୁଳ ଗ୍ରାମବାସୀ। ଉକ୍ତ ପଞ୍ଚାୟତର ଏବେ ଦାୟିତ୍ୱରେ ଥିବା ନିରୁପମାଙ୍କ ତତ୍ତ୍ୱାବଧାନରେ ଦୁଇଟି SHG ଗ୍ରୁପ ବାସୁଦେବ SHG ଗ୍ରୁପ ବଡ଼କୁଳ, ଅନ୍ୟଟି କପିଳେଶ୍ୱର SHG ଗ୍ରୁପ କରମକୁଳ ମହିଳାଙ୍କ ଦ୍ୱାରା ସରକାରଙ୍କ ନିର୍ଦ୍ଦେଶରେ ନିରାଶ୍ରୟ ହିତାଧିକାରୀଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରନ୍ତି। ଏହା କିନ୍ତୁ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। 70 ବର୍ଷ ନିରାଶ୍ରୟ ବୃଦ୍ଧା ଏଥିରୁ ବଞ୍ଚିତ ହୋଇଛନ୍ତି। ବୁଧବାର ଦିନ ରାତ୍ରି ଭୋଜନ ମିଳିଥିଲେ ବି ଗୁରୁବାର ମଧ୍ୟାହ୍ନରେ କାହାକୁ କିଛି ନ ଜଣାଇ ରନ୍ଧା ଖାଦ୍ୟ ବନ୍ଦ କରିଦିଆଗଲା। ଭୋକ ଉପାସରେ ଚାହିଁ ରହିଥିବା ବୃଦ୍ଧା ଖାଦ୍ୟ କାହିଁକି ମିଳିନାହିଁ ବୋଲି ପଚାରିବାରୁ ଶୁଣିବାକୁ ପଡ଼ିଲା କଟୁ କଥା, ରାସନ କାର୍ଡ଼ କାଟିଦେବୁ, ଭତ୍ତା କାଟିଦେବୁ ବୋଲି ମିଳିଲା ଧମକ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଞ୍ଚାୟତ ପ୍ରତିନିଧିଙ୍କ କଟୁ କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବୁଦ୍ଧିଜୀବୀ। ଏହାର ସଠିକ୍ ତଦନ୍ତ କରି ନିରାଶ୍ରୟ ବୃଦ୍ଧାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରନ୍ତି। ହଁ, ଯେ କ'ଣ ହେଇଛି ଯେଉଁ ଆମର, କ'ଣ ଆପଣଙ୍କୁ ଖାଇବାକୁ ଦେଇନାହାନ୍ତି? ଖାଇବାକୁ ଦେଲେନି ବୋଲିକିରି କମ୍ପ୍ଲେନ୍ ହେଇଛି। ସେଥିପାଇଁ ମୁଁ ପଚାରିଲି ପିଲାଙ୍କୁ ଡାକିକିରି, ମୁଁ କହିଲି ଟିକେ ଫୋନ୍ କର ତାଙ୍କ କତିକି, ଏପର୍ଯ୍ୟନ୍ତ 2:30 ହେଲାଣି କ'ଣ ଖାଇବାକୁ ଦେଲେନି। ସେଠୁ ସେ କହିଲେ ନାଇଁ ଆମର ପାଟିମୁଣ୍ଡ ହେଇଛି, ଆମର ଆଜି ଖାଇବାକୁ ଦିଆ ହେବନି। ସେଠୁ ମୁଁ ପିଲାଙ୍କୁ ଡାକି କହିଲି, ମୁଁ କହିଲି ଟିକେ ଫୋନ୍ କଲ କାହିଁକି ଖାଇବାକୁ ଦେଇନି। ସେ କହିଲେ ଆମର ପାଟିମୁଣ୍ଡ ହେଇଛି। ମ୍ୟାଡ଼ାମ୍ କିଏ କହିଲେ ପାଟିମୁଣ୍ଡ ହେଇଛି? ସେଇ କ'ଣ ତା ନା ସୌଦାମିନୀ ସୌଦାମିନୀ କହିଲେ ଆମର ପାଟିମୁଣ୍ଡ ହେଇଛି, ଖାଇବା ଦେବେ। ମୁଁ କହିଲି ଯଦି ପାଟିମୁଣ୍ଡ ହେଇଛି ମୋତେ ଆଗରୁ ଟିକେ ଜଣାଇ ଦେଲନି? ଆଉ ତମକୁ ଖାଇବାକୁ ଦେଲେନି? ଦେଲେନି, କାଲି ଦିନ ମାନ ବି ମୁଁ ଖାଇନି ନା, ଦେଲେନି ଖାଇବାକୁ। ସେଠୁ ଏଇଥିରେ ସେଠୁ ବେଳ ଗୁଡ଼ିକୁ ମୋତେ ଡକେଇଲେ, ସନ୍ଧ୍ୟା ଟାଇମ୍ରେ ଡକେଇଲେ, କହିଲେ ଆଉ ରେକର୍ଡିଂ କଲେ, କହିଲେ ତମକୁ ଖାଇବାକୁ ଦେଲେନି? ମୁଁ କହିଲି ନା କାହିଁ ଦେଲେନି। ମୁଁ କହିଲି ତାଙ୍କର କ'ଣ ପାଟିମୁଣ୍ଡ ହେଇଥିଲା କାହିଁ ଦେଲେନି? ନା ଆମକୁ ଯାଇ ପଚାରିଲନି, CRP କିଏ ତାକୁ ପଚାରିଲେନି। ମୁଁ କହିଲି ମୁଁ କେମିତି ଜାଣିଲି, ମୋତେ କ'ଣ କହିଛନ୍ତି ମୁଁ ଏଇ ଲୋକକୁ ପଚାରିବି କି? ଆପଣଙ୍କର ଭିଡ଼ିଓ ରେକର୍ଡିଂ କଲେ? ହଁ, କିଏ କଲା? ସେଇ କ'ଣ ତାପରେ ଆପଣଙ୍କୁ କିଏ ମାରିଛି? କିଏ ମାରିଛି? ଆଜି ସକାଳେ ଆସିକିରି ଏଠି ବସି କହିଲେ ଆମେ କ'ଣ ଦେଖାଇବା ଦେଲୁ ରାସନ କାର୍ଡ଼। ମୁଁ କହିଲି ତୁ ରାସନ କାଟି ଦେଇଛୁ କାଲି ଗ୍ରୁପରେ ତମ ରାସନ କାର୍ଡ଼? ହଁ, ଗ୍ରୁପରେ ମୋତେ ପଚାରିଲେ, କହିଲେ ଆଉ ତା ରାସନ ଫାସନ କାଟି ଦିଅ, ସେ କାହିଁକି ଭିଡ଼ିଓ କରିକିରି ପଠେଇଛି, ରାସନ କାଟି ଦିଅ, ଭତ୍ତା ରାସନ କାଟି ଦିଅ। କିଏ କହିଲା ରାସନ ଭତ୍ତା କାଟି ଦିଅ? ନିରୁ କହିଲା ବିନି କହିଲା ହଁ କଟା ହବ ତାର। ଆପଣଙ୍କୁ ମାରିଛି କିଏ? ମାରିଛି ବାପି। ବାପି? ହଁ। କୋଉ ନ ମାରିଛି? ଆଜି ସକାଳେ। ଠିକ୍ ଅଛି, କାଲି ରାତିରେ ଧମକ ହେଇକିରି ଆଜି ସକାଳେ ମାରିବାକୁ ଯାଇଛି। ଠିକ୍ ଅଛି, ତା ମା ବି ଆସି ପାଟିମୁଣ୍ଡ କରିକିରି ଯାଇଛି। ମହାକାଳପଡ଼ାରୁ ରାଜୁ ନାୟକଙ୍କ ସହ ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।